ନମସ୍କାର, ଜୟ ମା ଶାରଦା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ପୁରା ବଢ଼ିଆ ଅଛି। ତ ଦେଖିପାରୁଥିବେ, ମୋର ପାର୍ସଲ ନଦା ହେଇଛି ଏଠି ପାଖାପାଖି କିନା ଆହୁରି 50ଟା ପାର୍ସଲ ଅଛି। ସକାଳେ ଅଲରେଡ଼ି ମୁଁ ପାର୍ସଲ ଦେଇଦେଇଛି। ମୋର ଏବେ ଟୁ ସିଫ୍ଟ କରୁଛି, ମାନେ ସକାଳେ ଅଲରେଡ଼ି ମୋ ରୁଟ୍ରେ ମୁଁ ପାର୍ସଲ ଛାଡ଼ି ଦେଇଛି। ତ ଆମ ଭାଇ ଜଣେ ଆସିଲେ ପାର୍ସଲ ଦେବା ପାଇଁ, ତାଙ୍କର ଅଚାନକ ଆକ୍ସିଡେଣ୍ଟ ହେଇଗଲା। ତ ଗୋଟେ ଗାଡ଼ିଟେ ବାଡ଼େଇଦେଲା ଭାଇଙ୍କୁ ନେଇକିରି। ଆକ୍ସିଡେଣ୍ଟ ଯେହେତୁ ହେଇଗଲା, ତ ଭାଇଙ୍କର ଗୋଡ଼ ମଧ୍ୟ ପୁରା ଫ୍ରାକ୍ଚର ହେଇଯାଇଛି, ଇଞ୍ଜର୍ଡ଼ ଅଛନ୍ତି। ତ ସେଥିପାଇଁ ଭାରି ମନ ଦୁଃଖ ଲାଗୁଛି। ଆଉ ଭାଇ ଆମର ଆସିଥିଲେ ପାର୍ସଲ ଦେବା ପାଇଁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେଇଟା ତ ଭଲ ଲାଗୁନି। ରୁଟ୍ର ପାର୍ସଲ ମୁଁ ନେଇକି ଆସିଛି। ତ ଏବେ ମୁଁ ନରେନ୍ଦ୍ରପୁର ପାଖରେ ପାର୍ସଲ ଦେଉଛି। ସକାଳୁ ଆଜ୍ଞା ଭିଡ଼ିଓ ସୁଟ୍ ହେଇନଥିଲା, ଏବେ ହିଁ ମୁଁ ଆରମ୍ଭ କରୁଛି, କାରଣ ମୋତେ ଆଜ୍ଞା ସମୟ ଟୋଟାଲ୍ ହେଲାନି। ତାପରେ ବି ସକାଳେ ପାର୍ସଲ ଦେଇକିରି ନିଜ ରୁଟ୍ କ୍ଲିଅର୍ କରିକିରି ପୁଣି ସେକେଣ୍ଡ ଟାଇମ୍ ପାର୍ସଲ ଦେବାଟା ହେଉଛି ମୁସ୍କିଲ, କାହିଁକିନା ଦେଇ ହେବନି, ମୁଁ ଜାଣିଛି। ଯେହେତୁ ଏତେ ଜୋର ଖରା ହେଉଛି, ଭଲ ମନ୍ଦ ତ ଦେଇ ହେବନି, ବହୁତ କଷ୍ଟ ଲାଗିବ। ତ ଚାଲିଛି, ମୁଁ ଭାବିଛି ଯେ 2 ଘଣ୍ଟା ଭିତରେ ସାରିଦେବି। ଆଉ ଯେତିକି ପାଖାପାଖି ପାର୍ସଲ ଅଛି, ତ ପାଖାପାଖି 2 ଘଣ୍ଟା ଭିତରେ ମୁଁ ସାରିଦେବି। ତ ସାରି ସାରିଲା ପରେ ପୁଣି ଅଫିସକି ଫେରିବାର ଅଛି। ତ ସେମିତି ବି ହାଲିଆ ଲାଗିଲାଣି ବହୁତ ଜୋରେ, କାହିଁକିନା ଦିନ ସାରା ଖରାରେ ବୁଲି ବୁଲି ଭଲ ଲାଗୁନି।